ଆଜି ଆମ୍ଭେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟରେ ପଢ଼ିବା। ପୃଥିବୀର ଗଠନ ସବୁଠାରେ ସମାନ ନୁହେଁ। ଭୂମିରୂପକୁ ବୁଝିବାକୁ ହେଲେ ମାନଚିତ୍ର ଓ ଗ୍ଲୋବରେ ଥିବା ବିଭିନ୍ନ ରଙ୍ଗ ବିଷୟରେ ଜାଣିବା ଦରକାର। ଭୂମିରୂପ ଓ ବିଭିନ୍ନ ରଙ୍ଗର ସମ୍ପର୍କ। ସମତଳ ଭୂମିକୁ ସବୁଜ ରଙ୍ଗ, ମାଳଭୂମିକୁ ଫିକା ବାଦାମୀ ରଙ୍ଗ, ପାର୍ବତ୍ୟ ଭୂମିକୁ ବାଦାମୀ ରଙ୍ଗ, ମରୁଭୂମିକୁ ହଳଦିଆ ରଙ୍ଗ, ଜଳଭାଗକୁ ନୀଳ ରଙ୍ଗ, ଉଚ୍ଚଭୂମିକୁ ଗାଢ଼ ବାଦାମୀ ରଙ୍ଗରେ ଚିହ୍ନିତ କରାଯାଇଥାଏ। ପୁନର୍ବାର ଆମେ ଆଲୋଚନା କରିବା। ସମତଳ ଭୂମିକୁ ସବୁଜ ରଙ୍ଗ, ମାଳଭୂମିକୁ ଫିକା ବାଦାମୀ ରଙ୍ଗ, ପାର୍ବତ୍ୟ ଭୂମିକୁ ବାଦାମୀ ରଙ୍ଗ, ମରୁଭୂମିକୁ ହଳଦିଆ ରଙ୍ଗ, ଜଳଭାଗକୁ ନୀଳ ରଙ୍ଗ, ଉଚ୍ଚଭୂମିକୁ ଗାଢ଼ ବାଦାମୀ ରଙ୍ଗରେ ଚିହ୍ନିତ କରାଯାଇଥାଏ। ଯାହାଦ୍ୱାରା ଆମ୍ଭେ ମାନଚିତ୍ର ଓ ଗ୍ଲୋବ ଦେଖି ଭୂମିରୂପ ଜାଣିପାରିବା ଓ ପୃଥିବୀର ବିଭିନ୍ନ ଅଞ୍ଚଳର ଗଠନ ବିଷୟରେ ଆମେ ଜାଣିପାରିବା। କ ସ୍ତମ୍ଭରେ କେତେକ ରଙ୍ଗ ଲେଖାଯାଇଅଛି। ଖ ସ୍ତମ୍ଭରେ ଭୂମିରୂପ ଲେଖାଯାଇଅଛି। ଭୂମିରୂପ ସହ ସମ୍ପର୍କିତ ରଙ୍ଗକୁ ଯୋଗ କରିବା। କ ସ୍ତମ୍ଭରେ ସବୁଜ, ହଳଦିଆ, ଗାଢ଼ ବାଦାମୀ, ନୀଳ, ଫିକା ବାଦାମୀ। ଖ ସ୍ତମ୍ଭରେ ପାର୍ବତ୍ୟ ଭୂମି, ଜଳଭାଗ, ସମତଳ ଭୂମି, ମାଳଭୂମି, ମରୁଭୂମି ରହିଛି। ଧନ୍ୟବାଦ।